ସମସ୍ତଙ୍କୁ ନମସ୍କାର। ଅଭିନନ୍ଦନ ବେହେରା, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ 12 ନମ୍ବର ଜୋନ୍ର ନିର୍ଦ୍ଦେଶକ। ଆଜି ନବବର୍ଷ 2023 ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ନିରାମୟ ଜୀବନଯାପନ ଦୀର୍ଘାୟୁ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ। ଦୁଇଟି ଜିଲ୍ଲାର ଆମ ଢେଙ୍କାନାଳ ଏବଂ ଅନୁଗୁଳ ଜୋନ୍ର ସମସ୍ତ ନିର୍ଦ୍ଦେଶକ ଏବଂ ଚାଷୀ ଭାଇ ଭଉଣୀମାନଙ୍କର ସୁଖ ଓ ସମୃଦ୍ଧିର ବର୍ଷ ହେଉ, କିପରି ଚାଷୀମାନେ ଅଧିକରୁ ଅଧିକ ଉନ୍ନତି କରିବେ, 2023 ମସିହାରେ ସମସ୍ତେ ସୁଖ ଓ ସମୃଦ୍ଧିରେ ରହିବେ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ପୁଣି ଥରେ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଢେଙ୍କାନାଳ ଲାଇଭ, ସବସ୍କ୍ରାଇବ୍ ଆୱାର ଚ୍ୟାନେଲ ଆଣ୍ଡ କ୍ଲିକ୍ ଦ ବେଲ୍ ଆଇକନ।